ସବୁ ଏମଏଲଏ ମନ୍ତ୍ରୀ ଆଁ କରି ଅନଉଛନ୍ତି। ବି କେ ପାଣ୍ଡିଆନ ସ୍ପିଚ୍ଟା ଦେଇଗଲେ କ'ଣ କହିଲେ ଆପଣ ଜାଣିଛନ୍ତି ଆମର ମୁଖ୍ୟମନ୍ତ୍ରୀ କେତେ ଭଲ। ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ ଆପଣଙ୍କ ବାପାଙ୍କ ସମାଧି ଯୋଗୁଁ ସମସ୍ୟା ଟିକେ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା ବହୁତ ଭଲ, କଥାକୁ ସାଙ୍ଗେ ସାଙ୍ଗେ ହଁ କରିଦେଲେ, କହିଲେ ଏଇ ସମାଧିଟାକୁ ଉଠାଇ ଦିଅ। କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସାର୍ ସାର୍ ବିଜୁ ପଟ୍ଟନାୟକ ଇଜ୍ ଲେଜେଣ୍ଡାରୀ ଫିଗର ସାର୍, ଆପଣ ଏମିତି କ'ଣ କହୁଛନ୍ତି? ସେ କହିଲେ ନୋ, ଇଟ୍ ନିଡ୍ସ ନିଡ୍ ଅଫ୍ ଦି ପିପୁଲ ଅଫ୍ ଓଡ଼ିଶା, ଆଇ ଅଣ୍ଡରଷ୍ଟାଣ୍ଡ ସେଣ୍ଟିମେଣ୍ଟ କହିଦେଲେ। ମୁଁ କ'ଣ କଲି, ପୁରୀ ଆଡମିନିଷ୍ଟ୍ରେସନକୁ କହିଦେଲି, କାଢ଼ିଦେଲି ତାକୁ, ସେଇଠି ଲୋକଙ୍କୁ ବାର୍ତ୍ତା ଦେଇଦେଲେ ଯେ ଏ କଥାଟା ନବୀନ ବାବୁଙ୍କର ମୋର କଥା ଥିଲା। ଏଇଟା ସମ୍ପୂର୍ଣ୍ଣ ଡାବା ମିଛ, ଆମ ଗଞ୍ଜାମରେ ଡାବାର ଏକ ନମ୍ବର ଡାବା। ଏ କଥାଟା ନୋଟିଫିକେସନ, କୋର୍ଟର ନୋଟିଫିକେସନ ଦେଖିଦିଅ। ଗୋଟେ କଥା କହିବି, ସେକେଣ୍ଡ କଥା କହିଲେ କ'ଣ, ଏ ଯେଉଁ ଦୁଇଟା ଆଉ ବହୁତ କଥା ଅଛି, ସମୟ ଅନୁସାରେ କହିବା, ସବୁ ଆଗ ରିଲିଜ ହେଇଗଲେ ବିଚାର। ଏଇଟା ତ ମୂଳ କଥାଟା ତ ଆଲୋକ ଡାଇଭର୍ଟ କରିଦେଲ, ପଚାରିଲ କଥାଟା ଆଧାରଟା 2023 କେମିତି ଆରମ୍ଭ ହେଲା, ସେଦିନ ଡିସ୍କସନଟା କ'ଣ ହେଲା ଶୁଣ, ସେକ୍ରେଟେରିଏଟ୍ ଆସେମ୍ବ୍ଲି ଚେମ୍ବର ଭିତରେ ହେଲା ପରେ ମୁଁ କହିଲି, ସାର୍ ୟୋର ପ୍ରାଇଭେଟ ସେକ୍ରେଟେରୀ ରାଇଟ୍ ନାଓ ଅଫ୍ ଲେଟ୍, ଦିସ୍ ଇଜ ଦି ୱାର୍ଡ ଆଇ ହାଭ ସେଣ୍ଟେନ୍ସ ଆଇ ହାଭ ୟୁଜ୍, ୟୋର ପ୍ରାଇଭେଟ ସେକ୍ରେଟେରୀ ଅଫ୍ ଲେଟ୍ ଇଜ ବିହେଭିଂ ଲାଇକ୍ ଏ ଡିକ୍ଟେଟର ହୁଇଚ୍ ଡଜ୍ ନଟ୍ ସ୍ୱିଚ୍ ଟୁ ହିଜ୍ ପୋଷ୍ଟ ଆଣ୍ଡ ହି କମାଣ୍ଡସ ଓଭର ମି ହୁଇଚ୍ ଆଇ ଡିସ୍ଲାଇକ୍। You recruited me for your to protect your interest and the government interest and party interest, which is my primary duty to answerable to you only. So meddling with my affairs is his not business. Chief Minister kahile siti kale Pradeep, this Pandian is behaving like a dictator. Mughal sir, yes, he is behaving like this. Hasile cigarette kahile hasile mu bhabile kichu gote pariborton hobo। ସନ୍ଧ୍ୟାବେଳେ ମିଷ୍ଟର ପାଣ୍ଡିଆନ ଫୋନ୍ କଲେ, ଆପଣ ମୋ ନାଁରେ କାହିଁକି ଏମିତି କହିଦେଲେ, ଆପଣ ଆପଣଙ୍କ ମୋର ଆଉ କଥା ହେବା ନାହିଁ ବୋଲି କହିଦେଲେ, ଆମେ ବର୍ତ୍ତମାନ କଥା ହେବା ନାହିଁ ବୋଲି କଥା ନହେଲେ ନାହିଁ ଆଉ କ'ଣ କରାଯିବ। ଦିସ୍ ଇଜ୍ ୱାଟ୍, ଏ କଥାକୁ ଆଧାର କରି ଏଇଟା ଆଧାର କରି ଯେଉଁ ଯୋଜନା ତିଆରି କଲେ, ଆଉ ଗୋଟେ ଯୋଜନା ବି 2019 ଇଲେକ୍ସନରେ 2027 ଭୋଟ ଯେଉଁ ମୁଁ ଜିତିଲି ତା ପଛରେ ରହସ୍ୟ ହେଲା, ମିଷ୍ଟର ପାଣ୍ଡିଆନ ବିଥ୍ ହିଜ୍ ଆଡମିନିଷ୍ଟ୍ରେସନ ସେଟ୍ଅପ୍, ବିଥ୍ ପୋଲିସ ସେଟ୍ଅପ୍ ଗରମପୁର ଆଣ୍ଡ ଦିଲ୍ଲୀ, ଆମର ସିନିୟର ଲିଡର୍ସ ଅଫ୍ ଦି ଗଞ୍ଜାମ ଆଣ୍ଡ ଷ୍ଟେଟ୍ର କିଛି, ଆମର ଯେଉଁ ପଇସା ଦେଇଥିଲେ ଯେଉଁ କର୍ମକର୍ତ୍ତାମାନଙ୍କୁ, ଆଜି ଯେଉଁ ଡେଟ୍ରେ ମୋତେ ବିରୋଧ କରୁଛନ୍ତି, ମାଲ୍ଟା ନେଇଯାଇଛନ୍ତି, ରିଜଲ୍ଟ ଭଲ ହେଇନି, ଭାଇନା ଗୁଜୁଗୁଜି ହବ, ଭାଇନା ତ ଗୁଜୁଗୁଜି ଏଇଟା ରୁଢ଼ି ଛାଡ଼। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।